ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଛନ୍ତି, ଏଠି ମଉସା ମାଉସୀ ଶାଗ ତୋଳୁଛନ୍ତି। ଏଇଟା ମଉସା କୋଉ ଶାଗ? କୋଶଳା ଶାଗ। କୋଶଳା ଶାଗ ଦେଖୁଛନ୍ତି, ଏତେ ବଡ଼, କେତେ ବଡ଼ ବିଲ ଏରା ସବୁ। ଏତେ ବାଟ ସେ ତୋଳି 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 ଆସିଲେଣି। ଆଉ ଏଇଠି ମଉସା ମାଉସୀ 5 ଜଣ ତୋଳୁଛନ୍ତି, ବିଡ଼ା ବନ୍ଧା ଚାଲିଛି। ଏଇ ହେଉଛି କୋଶଳା ଶାଗ। ପଚାରିକି ଦେଖେଇଦେବା ଟିକେ କି ନାଲି ନେଳି। ଆପଣ ଯେଉଁ ଖାଉଛନ୍ତି କଟକ ଭୁବନେଶ୍ୱରରେ, ଛତ୍ର ବଜାର ହଉ କିମ୍ବା 1 ନମ୍ବର ମାର୍କେଟ ହଉ, ଏମିତିଆ ଶାଗ ବୋଧେ ଆପଣ ସେଠି ପାଉନଥିବେ। ମଉସା, ଆପଣଙ୍କ ନାଁ କ'ଣ? ମୋ ନାଁ ଚତୁର୍ଭୁଜ ସାହୁ। ଏଠି କ'ଣ ସବୁ ଲାଗିଛି? କୋବି ଲାଗିছে, ଇଏ ଶାଗ ଲାଗିছে, କଖାରୁ ଲାଗିছে। ଆଚ୍ଛା, ଇଏ କେତେ କେତେ ଜାଗାରେ ଲଗେଇଥିଲେ? ଏଇଟା ହେଉଛି 5 ଗୁଣ୍ଠୁ। 5 ଗୁଣ୍ଠୁ? 20 ଡେସିମିଲି। ଆଚ୍ଛା, ଆଉ ଶାଗ କ'ଣ କେମିତି ବିଡ଼ା ବାନ୍ଧୁଛନ୍ତି ଦେଖିବା। ଏଇଟା ହେଇଛି, ଦେଖନ୍ତୁ। ଆଚ୍ଛା, ଆଉ ବାନ୍ଧିଲେ ଦେଖିବା, ଦି ତିନିଟା ଟିକେ ଦେଖିବା। ଏଇ ବିଡ଼ାଟି କେତେ ଟଙ୍କା ମଉସା ଏଇ କହୁଥିଲେ? ବିଡ଼ାଟି ଆମେ ବେପାରୀକି ଦଉଛେ 4 ଟଙ୍କା। ଆଚ୍ଛା, ଆଉ ମଉସା, ଏଥିରେ କ'ଣ କେମିତି କରିଛ? କେତେ ପଇସା ଖର୍ଚ୍ଚ ହେଇଛି? ଖର୍ଚ୍ଚ ହେଇଛି 1200 ଟଙ୍କା। ଆଚ୍ଛା, ଏଇ ଟୋଟାଲ ବିଲରେ? ହଁ। ଶାଗ ସମୁଦାୟ? ହଁ, ମଞ୍ଜି ହେଉଛି 650 ଟଙ୍କା। ଆଉ ଇଏ ହେଉଛି ହଳ ବୁଲା 400 ଟଙ୍କା। ଆଉ ଔଷଧ ପକେଇବା, ପୋକ ଖାଇଯିବ ବୋଲି ଔଷଧ ପଡ଼ିଛି ଆଉ। ଆଚ୍ଛା, ଆଉ କେତେ ଦିନରେ ସବୁ ହେଇଛି? 23 ଦିନରେ। ସମୁଦାୟ 23 ଦିନରେ ସବୁ? 23 ଦିନରେ ଶାଗ ଉପଡ଼ା ହେଲା, 23 ଦିନରେ। ଆଚ୍ଛା, ଇଏ ଆଉ ବଡ଼ ହେଇନଥାନ୍ତା? ନାଇଁ, ଆଉ ବଡ଼ ହେଲେ ଇଏ ମଞ୍ଜି ଧରିଦେଲେ ଆଉ ନେବେନି, ପାକଡ଼ ହେଇଗଲେ କେହି। ଓହୋ, ଆଚ୍ଛା ଆଚ୍ଛା ମଞ୍ଜି ହେଇଯିବ। ଏଥର କ'ଣ ଟିକେ ଛୋଟ ଛୋଟ ହେଇଛି ଭଳିଆ ଲାଗୁଛି। ଛୋଟ ତ ନେବେ, ବଡ଼ ହେଲେ ପୁରା କହୁଛନ୍ତି ବଡ଼ ହେଇଯାଉଛି। ତେଣୁ ଏଇ ଛୋଟ ସାଇଜ ଖାଇବାକୁ ସ୍ୱାଦ। ତେଣୁ ଗ୍ରାହକଙ୍କ ଚାହିଦା। ଆଚ୍ଛା, ଆଉ ୟା ପରେ କ'ଣ ବାହାରିବ? ୟା ପରେ ଲାଗିବ ପୋଟଳ ଲାଗିବ। ଆଚ୍ଛା, ଆଉ କ'ଣ? ଆଉ କୋବି ସବୁ କଢ଼ ଆଇଲାଣି। ହଁ। ଆଚ୍ଛା, କୋବି ଏବେ ରେଟ୍ କେତେ? ଏବେ ରେଟ୍ ଏଇ ଯୋଉ 100କୁ ଚାରିଟା ତିନିଟା। କୋବି ନେଇକି ସାଇଜ ଆଉ। ଆଗରୁ ମଉସା 2 ଟଙ୍କା 3 ଟଙ୍କାରେ କୋବି ମିଳୁଥିଲା। ମିଳୁଥିଲା, ହବ ଆଉ ମାସ କଠେଇ। ମାସ କଠେଇ ରେଟ୍ କଟିଯିବ ସବୁଆଡୁ ବାହାରିଲାଠୁ। ଏଇନା ଅଳ୍ପିକା ଖଣ୍ଡେ ଖଣ୍ଡେ ବାହାରୁଛି ଆଉ। ଆମର ଏଠି ପାଖରେ ହାଟ ବାଟ କୋଉଠି ଅଛି? ହାଟ ଅଛି, ନୂଆ ହାଟ ଅଛି। ଏଠି ଆମର ଗୋଡ଼ିଝିରିଆ ବାଲି ହାଟ ଅଛି। ହାଡ଼େ ହାଡ଼େ ଏଇ ଯୋଉ ଢେଙ୍କାନାଳ ଯାଉଛି ସଦାବେଳେ, ଢେଙ୍କାନାଳ ବଜାର ହେଲା ଆମର ମେନ୍। ଆଚ୍ଛା, ଢେଙ୍କ ଯୋଉ ନୂଆ ହାଟଟା କ'ଣ ଏଇଠି କହନ୍ତି ତ ଏରିଆରେ ଭାରି ଫେମସ୍। କୋଉ ଦିନ? କୋଉ ଦିନ କୋଉ ଦିନ ହୁଏ? ନୂଆ ହାଟ ସୋମବାରକୁ ଗୁରୁବାର। ଆଚ୍ଛା, ଆଜି ଆଜି ତ ଥିବ ସୋମବାର? ଆଜି ଆଜି ଅଛି ସୋମବାର। ଆଉ ତମର ଯିବନି? ନାଇଁ, ଆମର ତ ଏଇଠି ବେପାରୀ, ଆମେ ଦେଇ ଦଉଛେ ରୋଡ କରରେ ଆଉ। ଓ, ଆପଣ ଚାଷୀ? ହଁ, ମୁଁ ଚାଷୀ। ଆଉ ବେପାରୀ ଏଇଠୁ ନେଇ ବେପାରୀ ଆମଠୁ ନେଇ ଯାଉଛନ୍ତି। ଏଇଠି ଶାଗ ବନ୍ଧା ହଉଛି, ରିଲାନ୍ସରେ ଦିଆହବ। ରିଲାଏନ୍ସ କିଏ ନବ? ରିଲାନ୍ସ ନବ, ସେ ଏଇଠି ଏଇଠି ଅଫିସ ଖୋଲିଛି। ଓ, କମ୍ପାନୀ ରିଲାଏନ୍ସ ଫ୍ରେଶ୍? ଆଜ୍ଞା। ଓହୋ, ଆଚ୍ଛା ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ? ନଚନି। କ'ଣ କ'ଣ? ନଚନି। ଆଉ ଏଠୁ ଆଚ୍ଛା, ଏଇଠି ଆପଣ, ଏଇଟା ଆପଣଙ୍କ ବିଲ ନା ଖାଲି କାମ କରୁଛନ୍ତି? କାମ କରୁଛୁ। ଆଚ୍ଛା, ଆପଣ ମଜୁରୀ ପାଉଛନ୍ତି? ହଁ। ଏଠି କେତେ ଟଙ୍କା କ'ଣ କାମ କଲେ? ସକାଳୁଆ 120, ପରବଳିଆ 60। ଓହୋ, ସକାଳୁ କେତେବେଳେ ଯାଏ? ଏଇନୁ ଯିମୁ। ଆଚ୍ଛା, ଏଇନୁ କେତେବେଳୁ କେତେବେଳେ ଯାଏ? ଆଇଲୁଣି ସକାଳୁ, ଏଇନୁ ଯିବୁ 8ଟା 9ଟାରେ ଆଉ। ଓ, ଏତିକିରେ 100 ଟଙ୍କା। ଆଉ ଉପରଓଳି? ଏଇନୁ 120, ପରବଳି 100 ଏଇ 60। ଆଚ୍ଛା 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 ଆଉ କ'ଣ ମାଉସୀ ତମେ କାମ କର? ବିଲ ବାଡ଼ି କାମ। ଧାନ ରୁଆ। ଧାନ ରୁଆ। ବାଛୁ। ଆଉ ଲଗା ଲଗି ଫସଲ। ଲଗା ଲଗି ଫସଲ, କୋବି, ବିଲାତି ଲଗାଉ। ସବୁ ଜାଣିଛ ଏତେ କାମ? ହୁଁ। ଆଉ ମାଉସୀ, ଏଇଥିରେ ଘର ଚଳୁଛି? ଆଉ କାମ କରୁନାହାନ୍ତି, ଅନ୍ୟ କାମ ଯୁଆଡ଼େ ପଡୁଛୁ। ଆଚ୍ଛା, ତୋଳିଲ ଦେଖି, କେମିତି ତୋଳୁଛ? ଉପାଡ଼ ଉପାଡ଼, ସେ ଦେଖେଇକି ଟିଭିରେ ଦେଖେଇକି। ମାଉସୀ ଟିକେ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ? ମୋ ନାଁ ବାଙ୍କି। ହେଁ? ବାଙ୍କି। ଘର କୋଉଠି? କଲରା ଘର। କଲରାଗଡ଼ ଏଠୁ କେତେ ବାଟ? ଏଇଠି ଏଇଠି। ଓହୋ। ଆଉ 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 ସବୁ ଭଲ ମାଉସୀ? ହଁ। କ'ଣ କେମିତି ପରିବାର ଚଳୁଛି? ଏମିତି ଚଳୁଛି, କାହିଁକି ତ କାମ ଧନ୍ଦା କରିକିରି ଆଉ। ଆଚ୍ଛା, ଏଇ ଜାଗା, ଏଇ ଏରିଆ, ଏଇ ଆଖପାଖରେ ଆଉ ଜାଗା କ'ଣ ଅଛି? ଏଇଟା ହେଉଛି କୋଉ ଜାଗା କହୁଥିଲ ମାଉସୀ? ଏଇଟା ଏଇଟା ପତଣ୍ଡା। ପତଣ୍ଡା। ହଁ। ଇଛାପୁର। ତେନ୍ତୁଳିପାଟଣା, ଅର୍କପାଟଣା ଏଇରା। ଆଉ ଚଷାପଡ଼ା କେତେ ବାଟ? ଚଷାପଡ଼ା 3 କିଲୋମିଟର। ଇଆଡ଼େ। ଆଚ୍ଛା, ଏଇ ଏଇ ଏରିଆଟାରେ ଖାଲି ପନିପରିବା ଚାଷ ପ୍ରବଳ? ପନିପରିବା ପନିପରିବା ଧାନ। ପନିପରିବା, ଧାନ। ଧାନ। ଆଚ୍ଛା, ୟା ପରେ ପରେ କ'ଣ କହୁଥିଲ ଲାଗିବ କହୁଥିଲ? ପୋଟଳ ପୋଟଳ ଲାଗିବ ଏଥିରେ। ଆଉ ବାଇଗଣ କେବେ? ବାଇଗଣ ଲାଗିବ ଆଉ ମାସ ଗଠେ, ତଳି ପଡ଼ିବ ଏଥର। ଆଉ ଭେଣ୍ଡି? ଭେଣ୍ଡି ହେଇ ଆଉ ମାସ ଗଠେ, ଧାନ କଟା ହେଲାଠୁ ଖାଲ ବିଲରେ। ଇଏ କୋଳିଆ ବିଲ ଗଲା। ଅସୁବିଧା ମାଉସୀ କ'ଣ ମଉସା କହିଲ ଏଠି? ନା, ଅସୁବିଧା କିଛି ନାହିଁ। ଆମେ ତ କୂଅ କରିଛୁ, କୂଅରେ ପାଣି ଅହରହ ହେଉଛି, ବାଲି କୂଅ, ଶୁକୁନି, ଆଉ କ'ଣ। ଆଚ୍ଛା, ଆଉ ସରକାରଙ୍କ ସହଯୋଗ କ'ଣ ଦଉଛନ୍ତି? ସରକାରଙ୍କ ସହଯୋଗ କିଛି ନାହିଁ ପ। ଆମେ ଏଇ ଯୋଉ 33 ଟଙ୍କା ଗ୍ରୋମର କିଲୋ କିଣୁଛୁ। କୋବି 10 ହେଲେ ଦେବୁ, 12 ହେଲେ ଦେବୁ। ଏଠି ମାର୍କେଟ କିଛି ନାହିଁ, ବଜାର କିଛି ନାହିଁ। ଯାହା ଏଇ ଉଠା ଦୋକାନୀ ବସିକି ଯାହା ଆମଠୁ ବିକିକି ସିଏ ନେଉଛନ୍ତି, ଆଉ କ'ଣ। ଆମେ ଯେତିକି ନ ପାଉଛୁ, କିନ୍ତୁ ଯିଏ ବେପାର କରୁଛି ତାକୁ ସିଏ ବେଶୀ ପାଉଛି। ଆଚ୍ଛା, କ'ଣଟେ ହେଲେ ତମର ଦି ପଇସା ଭଲ ହୁଅନ୍ତା? ଆମର ଏଠି ଯଦି ପାଖାପାଖି କୋଉଠି ବଜାର ଘାଟ ହୁଅନ୍ତା, ବୋଲେ ଆମକୁ ଆମର କିଏ ନେଇଯାଆନ୍ତା ଏଠୁ ପନିପରିବା ଡାଇରେକ୍ଟ, ଆମେ ଲାଭବାନ ହୁଅନ୍ତୁ। ଆଉ ହଁ, ଆମେ ତ ଖୁଚୁରା ବେପାରୀକି ଦଉଛୁ, ସେ ଯାହା ଦେଲେ ଆମେ ତାଙ୍କୁ ଦେବୁ, ଆଉ ଏଇଆ ତ କଥା, ଆଉ କ'ଣ। ଏଇ ଗୋଟେ ଅସୁବିଧା ଆମର ଆଉ। ଆଚ୍ଛା।